ନମସ୍କାର, ମାମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଲେମ୍ବୁ ଚୋପାରେ ଆଚାର ଶିଖେଇବି। ଆପଣମାନେ ଲେମ୍ବୁ ତ ପ୍ରତିଦିନ ଖାଉଥିବେ, ଭାତରେ ହେଉ ବା ସକାଳେ ଗରମ ପାଣିରେ ହେଉ। ତାପରେ ଆପଣମାନେ ସେହି ଚୋପାକୁ ଫୋପାଡ଼ି ଦେଉଥିବେ। କିନ୍ତୁ ଆଜିଠାରୁ ଆପଣମାନେ ସେହି ଚୋପାକୁ ଆଉ ଫୋପାଡ଼ିବେ ନାହିଁ। ମୁଁ ଆଜି ସେହି ଚୋପାରେ ଆପଣମାନଙ୍କୁ ଆଚାର କରିକି ଦେଖେଇବି। ଗୋଟିଏ କାଚ ଜାର୍ ନେବେ, ସେଥିରେ ଲୁଣ ଅଧିକା ମାତ୍ରାରେ ଦେବେ, ହଳଦୀ ଗୁଣ୍ଡ ଅଳ୍ପ ଦେବେ, ଲଙ୍କା ଗୁଣ୍ଡ ଅଳ୍ପ ଦେବେ ଆଉ ଭିନେଗାର ଟିକେ ଦେଇକି ସେ ଜାର୍ଟିକୁ ରଖିବେ। ପ୍ରତିଦିନ ଲେମ୍ବୁ ଚିପୁଡ଼ି ସାରିଲା ପରେ ସେଇ ଲେମ୍ବୁ ଚୋପାକୁ ଏହି ଜାର୍ରେ ପକାଇବେ। ଏଇଭଳି ଭାବରେ ଆପଣମାନେ ପ୍ରତିଦିନ ଲେମ୍ବୁ ଚୋପା ପକାଇ ଚାଲିଥିବେ। ସେଇ ଜାର୍ରେ ରସୁଣ କଟା କିଛି ଆଉ କଞ୍ଚା ଲଙ୍କା କଟା କିଛି ପକାଇବେ। ଏଇଭଳି ଭାବରେ ଆପଣମାନେ 2 ମାସ କିମ୍ବା 3 ମାସ ପକାଇ ଚାଲିଥିବେ, ସେ କିଛି ନଷ୍ଟ ହେବନି। ସେ ସେମିତି ସେ ବୋତଲ ଭିତରେ ଥିବ କି ଖରା ବି ଆ ଦେହରେ ଦରକାର ନାହିଁ। ଆପଣମାନେ ଏଇଭଳି 3 ମାସ ପକାଇ ସାରିଲା ପରେ ଆପଣଙ୍କର ଜାର୍ ଯଦି ଭର୍ତ୍ତି ହୋଇ ଆସିଥିବ, ଆପଣ କ'ଣ କରିବେ? 15 ଦିନ ପାଇଁ ତାକୁ ସେମିତି ଆଉ ଛାଡ଼ିଦେବେ। ଟିକେ ଲେମ୍ବୁ ଚୋପା ନରମ ହୋଇ ଆସିବ। ତାପରେ ଆମେ କ'ଣ କରିବା ନା ଲେମ୍ବୁ ଆଚାରଟି କରିବା। ଦେଖନ୍ତୁ, ଏହି କାଚ ଜାର୍ରେ ମୁଁ କେମିତି ଲେମ୍ବୁ ଚୋପା ପକାଇକି ରଖିଛି। ଆପଣମାନେ ଏଇଭଳି ଭାବରେ ପକାଇକି ରଖିବେ। ରସୁଣ କଟା, କଞ୍ଚା ଲଙ୍କା କଟା, ଲେମ୍ବୁ ଚୋପା ଆଉ ଭିନେଗାର ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିନା ମୁଁ ଏଇ କାଚ ଜାର୍ରେ କେମିତି ଭର୍ତ୍ତି କରିକି ରଖିଛି। ଆପଣମାନେ ଏଇଭଳି ଭାବରେ ଏମିତି ପକାଇ ପକାଇ ଏଇ କାଚ ଜାର୍ରେ ରଖିବେ। ଆମେ କ'ଣ କରିବା? ଗୋଟେ ପାତ୍ର ନେବା, ସେଇ ପାତ୍ରରେ ଏଇତକ କାଢ଼ିଦେବା। ବୋତଲରୁ କାଢ଼ି ସାରିଲା ପରେ ଆମେ କ'ଣ କରିବା? ତାକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ଦେବା। ଏପଟ ସେପଟ କରି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଆଉ ଆଚାରୀ ମସଲାଟି ଦେବା। ଆଚାରୀ ମସଲାଟି ଦେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା? ସୋରିଷ ତେଲ କିଛି ଦେବା। ସୋରିଷ ତେଲ ଦେଇକି ତାକୁ କ'ଣ କରିବା? ଭଲ ଭାବରେ ଏପଟ ସେପଟ କରିକି ଗୋଳେଇବା। ମୁଁ ଏଇ ଯେଉଁ ଆଚାରୀ ମସଲାଟି କରିଛି, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ଯଦି ବା ଆପଣମାନଙ୍କର ମନେ ନଥିବ, ତାହେଲେ ମୁଁ ଆଉ ଥରେ କହିଦେଉଛି। ସୋରିଷ ନେବେ ଅଧିକା। ସୋରିଷର ଯେତିକି ସୋରିଷ ନେଇଥିବେ, ତା'ର 3 ଭାଗରୁ ଭାଗେ ନେବେ ଜିରା, ପାନମଧୁରୀ, ମେଥି ଦାନା ଆଉ କଳା ଜିରା। ଆକୁ ଆମେ କ'ଣ କରିବା? ଆଉ କିଛି ଶୁଖିଲା ଲଙ୍କା। ଆକୁ ଆମେ କ'ଣ କରିବା? ହାଲକେଇକି ଉଷୁମ କରିଦେବା। ଉଷୁମ କରିସାରିଲା ପରେ ଆମେ ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଆଚାରୀ ମସଲାଟି ପ୍ରସ୍ତୁତ ହୋଇଯିବ। ଆମେ ଏଇ ମସଲାଟି ଏଇଠି ବ୍ୟବହାର କରୁଛୁ। ଆପଣମାନେ ଏଇଭଳି ଭାବରେ ଆଚାରୀ ମସଲାଟି କରିବେ। କିଛି ଧନିଆ ବି ତା ଦେହରେ ମୁଁ ଦେଇକିନା, ଆପଣମାନେ ଚାହିଁଲେ ବି ଧନିଆ ଦେଇପାରିବେ, ନ ଚାହିଁଲେ ବି ନାହିଁ, ଆପଣମାନଙ୍କ ଇଚ୍ଛା। ଆପଣ ଧନିଆ ଚାହିଁଲେ ଭାଜି ପାରିବେ, ନହେଲେ ନାହିଁ। ଏଇ ମସଲାଟିକୁ ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଏଇଭଳି ଭାବରେ ଏଇ ମସଲା ଦେଇକି କରନ୍ତୁ, ଦେଖିବେ କେତେ ସୁନ୍ଦର ଆଉ ଆଚାରଟି ଲାଗୁଛି ଯେ ଆପଣ ଚାଟି ଚାଟିକିନା ଖାଇବେ। ଆପଣମାନେ ଏଇଭଳି ଭାବରେ ଆଚାର ମସଲାଟିକୁ ପକାଇକି ଗୋଳେଇବେ। ଗୋଳେଇ ସାରିକି ଆପଣମାନେ କ'ଣ କରିବେ? ତାକୁ ଅଧଘଣ୍ଟା ପାଇଁକି ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ କ'ଣ କରିବା? ପୁଣି ତାକୁ ଏପଟ ସେପଟ କରିକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଜାର୍ ଭିତରେ ଭର୍ତ୍ତି କରିକି ରଖିବା। ଜାର୍ ଭିତରେ ଭର୍ତ୍ତି କରିସାରିଲା ପରେ ତା ଉପରେ ଆମେ କ'ଣ କରିବା? କଞ୍ଚା ସୋରିଷ ତେଲ କିଛି ଦେଇଦେବା। କଞ୍ଚା ସୋରିଷ ତେଲ ଦେଇକି ଜାର୍ଟିକୁ ବନ୍ଦ କରିକି ଆମେ ରଖିବା। ଏହା ବର୍ଷେ ବର୍ଷେ ରହିବ, କିଛି ନଷ୍ଟ ହେବାର ନାହିଁ। ଆଉ ଏଇଟା ମୁଁ ବିନା ଖରାରେ ମୁଁ ଲେମ୍ବୁ ଚୋପାରେ ଆଚାରଟି କରିଛି। ଏଇଟା କେବଳ ରାଗର ଲେମ୍ବୁ ଚୋପା ଆଚାର। ଆପଣମାନେ ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଶିଖେଇବି ଖଟା ମିଠା ଆଉ ରାଗର ଲେମ୍ବୁ ଆଚାର। ଆମେ କ'ଣ କରିବା? ବୋତଲରୁ ଆଚାର ତକ ଏକ ପାତ୍ରରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଆଚାରୀ ମସଲା ଦେବା ଆଉ ସୋରିଷ ତେଲ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିବା। ମୁଁ ଏଇ ଯେଉଁ ଆଚାରୀ ମସଲାଟି କରିଛି, ମୁଁ ଆଚାରୀ ମସଲାଟା କରିସାରିଲା ପରେ ତା ଦେହରେ ମୁଁ କ'ଣ କରୁଛି? ଚିନି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଚାରୀ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ଏଇ ଆଚାରୀ ମସଲାଟାକୁ ଏଠି ଦେଇଛି। ଯେହେତୁ ମୁଁ ଏଇଟା ଖଟା ମିଠା ଆଉ ରାଗର ଲେମ୍ବୁ ଚୋପାର ଆଚାରଟି କରୁଛି, ତେଣୁକରି ମୁଁ ମସଲାରେ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଏଇଭଳି ଭାବରେ କରିବେ। ତାକୁ ଆମେ କ'ଣ କରିବା? ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ତାକୁ କିଛି ସମୟ ପାଇଁକି ଛାଡ଼ିଦେବା। ଆପଣମାନେ ଲେମ୍ବୁ ଚୋପା ତ ପ୍ରାୟତଃ ସମସ୍ତେ ଫୋପାଡ଼ି ଦିଅନ୍ତି। ଏମିତି ଏଇଭଳି ଭାବରେ ଥରେ ଆଚାର କରିକି ଖାଆନ୍ତୁ, ଦେଖିବେ ଆଉ କେବେ ବି ଆପଣମାନେ ଲେମ୍ବୁ ଚୋପା ଫୋପାଡ଼ିବେନି। ସବୁବେଳେ ଏମିତି ଷ୍ଟୋର୍ କରି ରଖିକି ଆପଣମାନେ ଲେମ୍ବୁରେ ବିଭିନ୍ନ ପ୍ରକାର ଆଚାର ଆପଣ ଏଇଠୁ କରିପାରିବେ। ରାଗ, ଖଟା, ମିଠା, ଆପଣ ଯେଉଁଭଳି ଚାହିଁବେ ସେଇଭଳି ଭାବରେ ଆଚାରଟି ପ୍ରସ୍ତୁତ କରିପାରିବେ। ଏମିତି ଆପଣମାନେ କରନ୍ତୁ, କାହିଁକି ନା ଲେମ୍ବୁ ଚୋପା ଲୋକ ପ୍ରାୟତଃ ଫୋପାଡ଼ନ୍ତି। ତେଣୁ ଫୋପାଡ଼ିବା ଉଚିତ ନୁହେଁ। ମୁଁ ୱେଷ୍ଟ ଜିନିଷରେ ଆଜି ଗୋଟେ ଆପଣମାନଙ୍କୁ ସ୍ପେଶାଲ୍ ଆଚାର କରିକି ଶିଖେଇଲି। ଅଧଘଣ୍ଟା ପରେ ଆମେ କ'ଣ କରିବା ନା ତାକୁ ଏପଟ ସେପଟ କରିକି ଆଉ ଥରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଜାର୍ ଭିତରେ ତାକୁ ଭର୍ତ୍ତି କରିବା। ଭର୍ତ୍ତି କରିସାରିଲା ପରେ ଆମେ କ'ଣ କରିବା ନା କଞ୍ଚା ସୋରିଷ ତେଲ ଦେବା। କଞ୍ଚା ସୋରିଷ ତେଲ ଦେଇକି ଆମେ କ'ଣ କରିବା? କଭର୍ଟି ଦେଇଦେବା। କଭର୍ଟି ଦେଇ ଦେଇକି ଆମେ ତାକୁ 2 ଦିନ ପାଇଁକି ଥୋଇଦେବା। 2 ଦିନ ପରେ ଆପଣମାନେ ଆଚାର ବାହାର କରିକି ଖାଇବେ। ମୁଁ ଏଠାରେ କଞ୍ଚା ସୋରିଷ ତେଲ ଦେଇଛି। ଆପଣମାନେ କଞ୍ଚା ସୋରିଷ ତେଲ ଏଠି ବ୍ୟବହାର କରିବେ, କେବେ ଗରମ କରିକି ଦେବେନି। ଗରମ କରିକି ଦେଲେ ଲେମ୍ବୁ ଚୋପାଟା ନା ପିତାଳିଆ ଟିକେ ଲାଗିବ। ତେଣୁକରି ୟା ଦେହରେ କଞ୍ଚା ସୋରିଷ ତେଲ ଆପଣମାନେ ବ୍ୟବହାର କରିବେ। ତାପରେ ଆପଣମାନେ 2 ଦିନ ପରେ ଆଚାର ଖାଇବେ। ଆପଣମାନଙ୍କର ପ୍ରସ୍ତୁତ ହୋଇଗଲା ଆମର ଲେମ୍ବୁ ଚୋପାରେ ତିଆରି ଖଟା ମିଠା ରାଗ ଆଉ ରାଗର ଲେମ୍ବୁ ଆଚାର।